हेलो एवरीवन, आपन समस्तंकु वेलकम आमर यूट्यूब चैनल रत्नकला फिजिक्स पर। तो एबे तुमर तो रिसेंटली जाम परीक्षा भी सरीची। जाम परीक्षा जो मानकर बहुत भलो हिची, कांग्रेचुलेशन। आउ बाकी जो मानकर भी टिके खराब हिची, इट्स ओके। माने एटा एंड ऑफ द वर्ल्ड नुहे, आगको बहुत सारा भलो भलो ऑप्शन भी अछि। एबे रिसेंटली भी तुम पाए बहुत सारा गुड न्यूज थिला कि कोन, माने आगरो जो बीएचयू थिला, जेएनयू थिला, से माने इंडिविजुअली, माने हैदराबाद सेंट्रल यूनिवर्सिटी जो थिला, से इंडिविजुअली एग्जाम करथले। वर्तमान समस्त एक्चुअली तुमर सीयूईटी अंडर गोटे भितरे पळे आछन, तेणु तुम पाई बहुत भल ऑप्शन अच्छी। मैंने तुम्हें आईआईटी, मैंने इवन जो न्यू आईआईटी अच्छी ताठ भी भल फैसिलिटी तुमको, मैंने ये सब सेंट्रल यूनिवर्सिटी तुम्हें पाइव, रिसर्च फैसिलिटी के आरंभ कर फैकल्टी जो अच्छा बहुत ही भल एक्चुअली। तो ये सब फैसिलिटी तुमको बर्तमान सीयूटी अंडर ही मिल जाऊँगी। तो मैंने सीयूटी भी किसी प्रकार मैंने इनफेरियर नुहे कि तुम आईआईटी जाम भाव। हाँ, आईआईटी जाम गोटे अलग ब्रांड अच्छी, सेटा अलग जिनस, बाकी सेटा भी जदि ना इट्स ओके, तुम्हें यहाँ अंडर भी करपर। आउ गोटे प्रॉब्लम होती कि तुम्हें जब मैंने आईआईटी किंवा एनआईटी जॉइन कर यदि फाइनेंशियली टिके तुम्हें वीक बैकग्राउंड अच्छा, से केसरे एक्चुअली पूरा प्राइवेट कॉलेज भाई तरह फी स्ट्रक्चर बहुत ही हेवी थाए। किंतु एक केसरे तुम्हें जब सेंट्रल यूनिवर्सिटी जॉइन कर बहुत ही कम एक्चुअली नॉमिनल फी रे तुम्हें तुम एमएससी कंप्लीट हो। तो ये सब दृष्टि मैंने यहाँ बहुत ही भल ऑप्शन भी किसी खराब नुहे, तेनाली जो मानकर भी टी ये जहाँ भी जस्ट ये तुम पॉजिटिव भाव कि जहाँ भी भल पाई फिर सो तुम्हें जस्ट मैंने भलसे प्रिपेरेसन कर, भलसे प्रिपेरेसन कले जिन तुम्हें सीयूईटी रे बहुत भल कर, गोटे भल इनिट्यूट तुम्हें जॉइन कर। ସେଇଟା ତ ସେଇ ସବୁ ମାନେ ସେଇ ସିପିଟି ସିବିଟି ମାନେ ଏଇସବୁ ପ୍ରିପାରେସନ ପାଇଁ ଆମର ଅଲରେଡି ତ ଜାଣିଥିବେ ଆପଣମାନେ କି ସାହସ ବେଚ୍ ଆମର କଣ୍ଟିନ୍ୟୁ ଅଛି ଏବେ। ତ ଏକ୍ଚୁଆଲି ଏବେ ସାହସ ବେଚ୍ରେ ଆମେ ଫେଜ୍ ଟୁ ରେ ଏହା ପାଇଁ କଲେଜ ପଳେଇ ଆସିଛେ ଆମେ। ତ ଫେଜ୍ ଟୁ ଏଇ ହିସାବରେ ମୁଁ ଏଇଥିପାଇଁ କହୁଛି କି ଫେଜ୍ ୱାନ୍ରେ ଆମେ କ'ଣ କରିବା ସିଲାବସ୍ କମ୍ପ୍ଲିଟ୍ କରିବା। ତ ସିଲାବସ୍ ଆମର ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ବହୁତ କମ୍ ଦିନ ଭିତରେ ଆମ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଫେଜ୍ ଟୁ ଏଇଟା ଯୋଉଟା ମାନେ ବହୁତ କ୍ରୁସିଆଲ ମୋମେଣ୍ଟ। ତ ଏଇ ମୋମେଣ୍ଟ ମାନେ ଏକ୍ସାମର ଯୋଉ ଆଗରୁ 2-3 ମାସ ଯୋଉ ଟାଇମଟା, ତ ଏଇ ଟାଇମ ସବୁବେଳେ ମାନେ ଧ୍ୟାନ ରଖିଥିବ ଯେକୌଣସି ଏକ୍ସାମ ହଉ, ଯେକୌଣସି ଏଣ୍ଟ୍ରାନ୍ସ ହଉ, ଯାହା ବି ହଉ, ଏକ୍ସାମ ଆଗରୁ ଯୋଉ 2-3 ମାସ ସେଇଟା ତୁମେ କେମିତିକା ଟାଇମ ବିତଉଛ, କୋଉ ଭଳିଆ ମାହୋଲରେ ଟାଇମ ବିତଉଛ, ସେଇସବୁ ଜିନିଷ ହିଁ ମ୍ୟାଟର କରେ ତୁମ ରେଜଲ୍ଟ ଉପରେ। ତ ସେଇସବୁ ଆମେ ଟ୍ରାଏ ବର୍ତ୍ତମାନ ଏଇ ଯୋଉ 2-3 ମାସ ଆମେ ଟ୍ରାଏ କରିବୁ, ସବୁବେଳେ ରିଭାଇଜ ଚାଲିଥିବ, ସବୁବେଳେ କ୍ୱେଶ୍ଚିନ୍ ଡିସ୍କସନ ଚାଲିଥିବ। ତ ତୁମେ ଗୋଟେ କ'ଣ ଏକ୍ଜାମ ମାହୋଲରେ ରହିବ, ଗୋଟେ ପଢ଼ା ମାହୋଲରେ ରହିବ, ତୁମ ଭିତରେ ଅଲଗା କିଛି ଡିଷ୍ଟ୍ରାକ୍ସନ ବର୍ତ୍ତମାନ ମାଇଣ୍ଡ ଭିତରେ ଆସିବନି। ଆଉ ଯଦି ଡିଷ୍ଟ୍ରାକ୍ସନ ନ ଆସିବ ଯଦି ଭଲସେ ପ୍ରିପାରେସନ ଅଲରେଡି ପୁଣି ଯେଉଁମାନେ ଜାମ୍ ଏକା ପାଇଁ ପ୍ରିପାରେସନ କରିଛ କି ନ କରିଛ ବି ଯଦି, ତ ଏଇ 2-3 ମାସ ଯଦି ବହୁତ ହି ମାନେ ଡେଡିକେଟେଡ ଯଦି ଗୋଟେ ପ୍ରିପାରେସନ କରିଦେବ ତ ବହୁତ ହି ମାନେ ବହୁତ ହି ହାଇ ଚାନ୍ସ ଅଛି କି ତୁମେ ଗୋଟେ ବହୁତ ହି ଭଲ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପାଇଯିବ। ଆଉ ମାନେ କ୍ୱାଲିଫାଇ ହବା ନ ହବା ଆକ୍ଚୁଆଲି ଡିପେଣ୍ଡ କରେନି କି ତୁମେ କେତେ, ମାନେ ପୁରା ମାନେ ସେମିତି ନୁହେଁ କି ତୁମେ ଗୋଟେ ପୁରା ହାଇଫାଇ ଷ୍ଟୁଡେଣ୍ଟ ହବା ଦରକାର ଦେଲେ ଯାଇକି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ କ୍ୱାଲିଫାଏ। ତୁମେ ନିଜେ ବି ମାନେ ଏବେ ଟ୍ରାଏ କର, ତାପରେ କ୍ୱାଲିଫାଇ କରି ଦେଖିବେ କି ଆକ୍ଚୁଆଲି ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଛନ୍ତି, ସେମାନେ ନୁହେଁ କି ବହୁତ ହି ଏକଦମ ପୁରା ମାନେ ଏକ୍ସଟ୍ରାଅର୍ଡିନାରୀ ଷ୍ଟୁଡେଣ୍ଟ। ଜାଷ୍ଟ ହେଉଛି ପର୍ସିଷ୍ଟାନ୍ସ, କେତେ ମାନେ ସେମାନେ କନ୍ସିଷ୍ଟାଣ୍ଟଲି ତୁମେ ଯଦି 2 ବର୍ଷ, 2 ମାସେ, 2 ମାସ, 3 ମାସ ତୁମେ ଯଦି ପୁରା କଣ୍ଟିନ୍ୟୁଅସ୍ଲି ଗୋଟେ କାମ କଲ ପର୍ସିଷ୍ଟାନ୍ସଲି, ସେଇ କେସ୍ରେ ହେବ। ସେଇଟା ହିଁ ଆକ୍ଚୁଆଲି ବହୁତ ମ୍ୟାଟର କରେ, ମାନେ ତୁମେ କଣ୍ଟିନ୍ୟୁଅସ୍ଲି କେତେ ମାନେ ତାକୁ ଏଫର୍ଟ ଦେଉଛ, କେତେ ଡେଡିକେଟଲି ତା ପଛରେ ଲାଗୁଛ। ଜାଷ୍ଟ ଟ୍ୟାଲେଣ୍ଟ କାମ ଦେବନି, ଟ୍ୟାଲେଣ୍ଟ ମେ ବି ତୁମେ ଯୋଉ ମାନେ ଯୋଉ ଏକ୍ଜାମ୍ ଅଛି, ମାନେ ଯୋଉ ସେମିଷ୍ଟାର ଏକ୍ଜାମ୍, ସେଥିରେ ତୁମେ 2 ଦିନ ଆଗରୁ ଜାଷ୍ଟ ବହି ଖୋଲ, ପୁରା ବହୁତ ମନେ ରଖିଦେଇକି ତାକୁ ଏକ୍ଜାମ୍ ଦେଇକି ତୁମେ ମେ ବି ୟୁନିଭର୍ସିଟି ଟପର୍ ହେଇଯିବ, ସେଟା ପସିବଲ୍ ଅଛି। କିନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଟ୍ରଷ୍ଟ ନାହିଁ, ମାନେ ସେମିତି ହବନି କି ତୁମେ ଜଷ୍ଟ ସପ୍ତାହ ଆଗରୁ ଖୋଲିବ ଦେଇକି ଯାଇକି ଏକ୍ଜାମ୍ ଦେଇ ଦେଇକି ତୁମେ ଟପର୍ ହେଇଯିବ, ସେଇଟା ପସିବଲ୍ ନାହିଁ। ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ତୁମକୁ ମାନେ ସେମିତି ନୁହେଁ କି ପୁରା ରାତି ହାତି କିଛି ହବନି, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଲଙ୍ଗ୍ ଟର୍ମ ପ୍ରିପାରେସନ୍ କରିଦେବ, ଗୋଟେ ମାହୋଲ ରହିଲେ ସେଇ କେସରେ ହେବ। ଆଉ ପ୍ରୋକ୍ରାଷ୍ଟିନେସନ୍ ହେଉଛି ମେନ୍ ପ୍ରୋବ୍ଲେମ୍। ତୁମେ ଯଦି ଗଡ଼େଇ ଚାଲିବ, ହଁ ଆଜି କରିଦେମି କାଲି କରିଦେମି, ହଁ ହଉଛି ଚାଲିଛି, ତ ସେଇଟା ହେଲେ କାରଣ ସମସ୍ତେ ପ୍ରିପାରେସନ୍ ସେଇଟା କରୁଛନ୍ତି। ହୁଏ, ତୁମେ ଯେ ଜବ ସେଇଟା ନର୍ମାଲି ହୁଏ, ମାନେ ଯେତେବେଳେ ଆମ ଟାଇମ୍ର ବି ହଉଥାଏ, ଆମ ସାଙ୍ଗରେ ବି ହେଇଛି, ସେଥିରେ ଏକା ବସିକି ଗୋଟେ ଘରେ ଯଦି ପ୍ରିପାରେସନ୍ କରୁଛ ତାହେଲେ ସେଇଟା ହୁଏ। ସେଇଟା ଆଜି ଗୋଟେ, ହଁ ଆଜି ବସିଛ ପଢିବା ପାଇଁ, ବହିଟେ ଖୋଲି ଦେଇଥିବ, ୟୁଟ୍ୟୁବ୍ରେ ଗୋଟେ ନୋଟିଫିକେସନ୍ ଆସିଗଲା, ଆଗରୁ ଆଗରୁ ବିଷୟରେ ଯେତେବେଳେ ତପସ୍ୟା କରତେ ଆସୁଛନ୍ତି, ଜଣେ 2 ଜଣ ଆସିକି ଡିଷ୍ଟର୍ବ କରୁଛନ୍ତି। ଏବେ ତୁ ତପସ୍ୟା କରିଦେଇ ଆସିଲେ ବସିଲା ମାନେ କେତେ ଲୋକ ଡିଷ୍ଟର୍ବ କରିବା ପାଇଁ ଅଛନ୍ତି। ସେଇଟା ମାହୋଲ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ, ଗୋଟେ ମାନେ ପଢା ମାହୋଲ ରହିଲେ ସମସ୍ତେ ସାଙ୍ଗରେ ପଢୁଛନ୍ତି, ତେଣୁ ତୁମେ ପଢିଲେ ସେଠି ଟିକେ ମାନେ ସୁବିଧା ହୁଏ ଜିନିଷ କରିବା ପାଇଁ। ତୁମେ ଯଦି ଡେଡିକେଟେଡଲି ଜିନିଷ କରିପାରୁଛ ତାହେଲେ ତ ବହୁତ ବେଟର ଆକ୍ଚୁଆଲି, ଆମ ବହୁତ ମାନେ ବଢିଆ, ବହୁତ ବଢିଆ ଆକ୍ଚୁଆଲି। ହଁ, ବାକି ଯଦି ତୁମେ ଲାଗୁଛି କି ନା ନିଜେ ସବୁ ଜିନିଷ ମାନେ ଟିକେ ଟିକେ ପ୍ରୋକ୍ରାଷ୍ଟିନେସନ୍ ହେଇଯାଉଛି, ଏଇ ଜିନିଷ ନିଜେ କନ୍ସନ୍ଟ୍ରେଟ୍ କରିହେଉନି, ତ ସେଇ କେସରେ ମେ ବି ତୁମର ବହୁତ ବେଟର ଅପସନ୍ ହବ କି ମାନେ ଆମ ସାଙ୍ଗରେ ଯୋଡ଼ିକି ବି, ଆମ ଯେହେତୁ ଗୋଟେ ମାହୋଲ ଆମର ଗୋଟେ କ୍ରିଏଟ୍ ହେଉଛି, ସବୁ ପିଲା ସାଙ୍ଗରେ ପ୍ରିପାରେସନ୍ କରୁଛନ୍ତି, ତ ମେ ବି ଏଇଟା ଗୋଟେ ତୁମ ପାଇଁ ବେଟର ଅପସନ୍ ହେଇପାରିବ। ଆମେ ଜଷ୍ଟ ହେଲ୍ପ କରିପାରିବା, ଆମେ ଜଷ୍ଟ ମାନେ ତୁମକୁ ଟିକେ ଗାଇଡ କରିପାରିବା ଜିନିଷକୁ, ଆମ ଥ୍ରୋରେ ତୁମର କ'ଣ କିଛି ଟପିକରେ ଡାଉଟ ଅଛି କି ଅଛି, ତ ଅଲରେଡି ଆମର ସବୁ ରେକର୍ଡେଡ ଭିଡିଓ ଅଛି, ତୁମେ ସେଗୁଡ଼ାକ ଦେଖିକି ପାଠ ବୁଝିପାରିବ, ଜାଣିପାରିବ, ଆମ ସବୁ ଡାଇରେକ୍ଟ ଡିସ୍କସନ କରିପାରିବ କି ସାର୍ ଏଇଟା ପ୍ରୋବ୍ଲେମ ହେଉଛି, କ'ଣ କରିବା, ଇଏ କରିବା। ଆଉ କ୍ଲାସ ଦେବି ତ ଏବେ ତ ରେଗୁଲାର 2-3 ଘଣ୍ଟା ସବୁଦିନ ମିନିମମ 2-3 ଘଣ୍ଟା କ୍ଲାସ ହବ,
କ୍ଲାସ ରେ ଡିସ୍କସନ ସବୁ ଡିସ୍କସନ ହବ, ପଢା ହବ, ଇଏ ହବ, ତ ଗୋଟେ କ'ଣ ଆମେ ଟ୍ରାଏ କରିବା କି ଆମ ତରଫରୁ ଗୋଟେ କମ୍ପ୍ଲିଟ ମାହୋଲ ଦବା, ଯେ ମାହୋଲ ରେ କି ତୁମ ରେଫରେନ୍ସ ଜେନେରାଲି ପଢାବେ ପାର୍ଟିସନ୍ ଖୁସି ରେ ଚାଲିବ, ଆମର ତୁମ ଗୋଟେ ମାହୋଲ ରେ ବି ରହିବ, ତୁମ ଗୋଟେ ଫିଲ୍ ଆସିବ କି ହଁ ଏଥର ଲାଗୁଛି ହେଇଯିବ କ୍ୱାଲିଫାଇ, ତ ଆମ ତରଫରୁ ସେଇ ପ୍ରାକ୍ଟିସ ଆମେ କ୍ଲାସ ରେ ବି କରୁଛୁ, କ୍ଲାସ ରେ ଆମେ କମ୍ପିଟିସନ କରୁଛୁ, ପିଲାମାନେ ସାଙ୍ଗରେ ପ୍ରାକ୍ଟିସ କରୁଛନ୍ତି, ସେଇଠି ମାନେ କ୍ଲାସରୁମରେ ଗୋଟେ ପ୍ରାକ୍ଟିସ କଲେ ବି କ'ଣ ତୁମର ସ୍ପିଡ ଏକ୍ୟୁରେସି ବଢିବ, ତୁମେ ଜାଣିପାରିବ ଯେ କ'ଣ ଉଠି ଭୁଲ କରୁଛ କ'ଣ କରୁଛ, ସବୁ ଜିନିଷ ମାନେ ଧୀରେ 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 ଇଟରେସନ ହେଇକି ଜିନିଷ ଇମ୍ପ୍ରୁଭ ହବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟେଷ୍ଟ ସିରିଜ, ଯେ ଏକ୍ଜାମ ପାଇଁ ପ୍ରିପାରେସନ କର, ଏକ୍ଜାମ ମାନେ ଟେଷ୍ଟ ଦବା ନିହାତି ଇମ୍ପୋର୍ଟାଣ୍ଟ, ସେଇଟାକୁ ମାନେ ଏଥର ଆମେ ପୁରା ଫୋକସ ରେ ରଖିକି ଆମେ ଦି ଜଣଙ୍କ ପାଇଁ ସେପାରେଟ ଟେଷ୍ଟ ସିରିଜ ବନଉଛୁ, ସିପିଇଟି ପାଇଁ ଅଲଗା, ସିୟୁଇଟି ପାଇଁ ଅଲଗା, କାରଣ ସିପିଇଟି ରେ ଅଲଗା ରୁହେ ଜାଣିଛ, ସିପିଇଟି ରେ ଗୋଟେ ମାର୍କ କ୍ୱେଶ୍ଚନ ତୁମର ପଡିବ, ନେଗେଟିଭ ମାର୍କ ନାହିଁ, ତ ତା ପାଇଁ ଅଲଗା ପ୍ରିପାରେସନ ଦରକାର, ଆଉ ସିୟୁଇଟି ପାଇଁ ଟିକେ ଅଲଗା, ମାନେ ପ୍ରିପାରେସନ ମାନେ ପ୍ରିପାରେସନ ସେମ୍, ମାନେ କ୍ୱେଶ୍ଚନ ଲେବଲ ତୁମର ପାଖାପାଖି ସିମିଲାର ରୁହେ, ବାକି ଏକ୍ଜାମ ଟାଇମ୍ ରେ ଆଟେମ୍ପ୍ଟ କରିବା ଯେଉଁ ତାର ଯେଉଁ ପ୍ରିପାରେସନ ଟା ସେଇଟା ଟିକେ ଅଲଗା ଦରକାର, ସିୟୁଇଟି ରେ ତୁମ 4 ମାର୍କ କ୍ୱେଶ୍ଚନ ଆସିବ, ଭୁଲ କଲେ -1, କିଛି କିଛି ପିଲା ମୁଁ ଦେଖୁଥିଲି ଆମର ଅଲରେଡି ଯେଉଁମାନେ ପଢୁଛନ୍ତି, କିଛି କିଛି ଦେଖୁଥିଲେ କିଛି କିଛି ପିଲା କ'ଣ କହୁଛନ୍ତି, ଏକ୍ଜାମ ଆକ୍ଚୁଆଲି ସେମାନେ ଭଲ କରୁଛନ୍ତି, ହଁ 30ଟା କ୍ୱେଶ୍ଚନ ମାନଙ୍କର ଏକ୍ଜାମ ହେଇଛି, ସେଥିରୁ ସେମାନେ 15ଟା 20ଟା କ୍ୱେଶ୍ଚନ ଠିକ୍ କରୁଛନ୍ତି, ତାହେଲେ ସେମାନଙ୍କର ଭଲ ମାର୍କ ଆସିବା କଥା, କିନ୍ତୁ କ'ଣ କରୁଛନ୍ତି 30ରୁ 30ଟା କ୍ୱେଶ୍ଚନ ଆଟେମ୍ପ୍ଟ କରୁଛନ୍ତି, ତ ସେଇଟା ଯଦି ତୁମେ ସିପିଇଟି ରେ କରୁଛ ତାହେଲେ ଠିକ୍ ଅଛି, ତେବେ କିଛି ଅସୁବିଧା ନାହିଁ, ଯେତେ ଅଧିକ ଆଟେମ୍ପ୍ଟ କରିପାରିଲ ନେଗେଟିଭ ମାର୍କିଂ ନାହିଁ, ସବୁ ଆଟେମ୍ପ୍ଟ କରିଦିଅ, ବାକି ଯଦି ତୁମେ ସେଇଟା ସିକ୍ୟୁରିଟି ରେ କରିଦଉଛ ତେବେ ମାନେ ବେକାରରେ ତୁମର ବହୁତ ଗୁଡ଼ା ନେଗେଟିଭ ମାର୍କ ଆସୁଛି। ଅଲରେଡି ତ ଆମର ଯୋଉ କ୍ଲାସ ହେଇସାରିଲାଣି, ଅଲରେଡି ତୁମର ରେକର୍ଡେଡ ଭିଡିଓ ଅଛି, ତୁମେ ଇଭିନ ଗୋଟେ ଗୋଟେ ଦିନ ବସିଲେ 2-3 ଘଣ୍ଟା ଟାଇମ ଦେଲେ, ସବୁ ଟପିକ ର ଗୋଟେ ରେକର୍ଡେଡ ଗୋଟେ ସପ୍ତାହରେ ଯେତିକି କ୍ଲାସ ଅଛି ସବୁ କ୍ଲାସ କଭର କରିଦେବ, ସେଥିପାଇଁ କି ବହୁତ ସାରା କ୍ଲାସ ଅଛି, ତୁମକୁ ଦେଖିଲେ ମେବି ଲାଗିବ ବହୁତ କ୍ଲାସ ଅଛି, କିନ୍ତୁ ତୁମର ଏଇ ସ୍କିଲ ଏବେ କାମ ଆସିବ, ଯେଉଁ ତୁମେ କଣ୍ଟିନ୍ୟୁଅସଲି ବସିକି ଇଏ ଦେଖିବା ବିଞ୍ଜ ୱାଚ କରିବା, ଡାଇରେକ୍ଟ ତ ତୁମେ ବସିବ କଣ୍ଟିନ୍ୟୁଅସଲି ଗୋଟେ ସପ୍ତାହରେ ଯେତିକି କ୍ଲାସ ତୁମେ ମେବି ଗୋଟେ ଦିନରେ କମ୍ପ୍ଲିଟ କରିଦେବ। ହଁ, 2x ସ୍ପିଡ କଲ ଦେଖି ଦେଖି ପଳେଇଲ ସ୍ପିଡ ରେ, ଯେମିତି 1x ସ୍ପିଡ ରେ ଦେଖିବା କ'ଣ ଜରୁରୀ ଅଛି। ହଁ ରେକର୍ଡ ଭିଡିଓ ସବୁ ଅଛି ଜିନିଷ, ମାନେ ଆଉ ଆମର କେତେ ଏଇ ମାସ ପାଖାପାଖି ଆମର ସିଲାବସ ସରିଯିବ, ତେଣୁ ଜିନିଷ ତୁମର ଯୋଉ ରେକର୍ଡ ଭିଡିଓ ଅଛି ଅଛି ସେଗୁଡ଼ାକୁ ନେଇକି ତୁମେ ରିଭାଇଜ କରିପାରିବ, ତାପରେ ରିଭାଇଜ କରିସାରିଲା ବେଳକୁ ସେତକୁ ଆମର ରିଭିଜନ କ୍ଲାସ ଏଠି ଷ୍ଟାର୍ଟ ହେଇଯିବ, ସେଠି ସିଲାବସ ସାରିଗଲେ ତୁମେ ମାସ ଭିତରେ ଯଦି ଟାର୍ଗେଟ ନେଇକି ଯେତିକି ପୁରୁଣା ଜିନିଷ ସାରିଦେଲ ତାହେଲେ ସେଇ ଅନୁସାରେ ବର୍ତ୍ତମାନ ରିଭିଜନ କ୍ଲାସ ଷ୍ଟାର୍ଟ ହେଇଗଲେ ଏକା ସାଙ୍ଗରେ ପୁଣି ଅପଡେଟ ହେଇକି ଚାଲିବ। ବାକି ଜଏନ କରିବା ମାନେ ଏବେ ବି ମୁଁ ସବୁବେଳେ କହିବି, ଏବେ ବି କ୍ଲିଅରଲି କହିଦେଉଛି, ଜଷ୍ଟ ଏଇଟା ବି ଆମେ ତୁମକୁ 100% ସିଓର କହିଦେଉଛି ଯେ ଏଠି ଉତ୍କଳ ଫିଜିକ୍ସ ନାମ ଲେଖେଇଦେଲେ ସିଇଟି ହବନି, ଉତ୍କଳ ଫିଜିକ୍ସ ରେ ଆକ୍ଚୁଆଲି ଜଏନ କରିକି ମାନେ ସିରିୟସଲି ପ୍ରିପାରେସନ କଲେ ହିଁ ଯାଇକି 100% ଦେଇଦେବ, ବାକି ତୁମକୁ ବି କାମ କରିବା ପାଇଁ ପଡିବ। ହଁ, କିଛି କିଛି ଅଛନ୍ତି ବି ଜଷ୍ଟ ଜଏନ କରିଦେଇ ଭାବୁଛନ୍ତି ଯେ ଜଏନ କରିଦେଲେ ଆମର ଗୋଟେ ସିଟ୍ଟେ ମିଳିଯିବ, ସେ ଅସାରେ ବି ପ୍ରିପାରେସନ କଲେ ହବ, ତୁମ ଏକ୍ସପେକ୍ଟେସନ ବହୁତ ଭଲ ହବ, ମନକୁ ୱିକ୍ କରନି କି ନା ମୁଁ ତ ଏତେ ପ୍ରିପାରେସନ ହେଇନାହିଁ, କି ମୁଁ ଏତେ ହାଇ ଫାଇ ଷ୍ଟୁଡେଣ୍ଟ ନୁହେଁ, ହାଇ ଫାଇ ଷ୍ଟୁଡେଣ୍ଟ ଦରକାର ନାହିଁ, ପ୍ରିପାରେସନ ବହୁତ ଇଏ ଦରକାର, ଜଷ୍ଟ କନସିଷ୍ଟାନ୍ସି, ସେଇଟା ମୁଁ କହୁଛି, ଏବେ ମନ ୱିକ୍ କରିବା ମନ ଖରାପ କରିବା ଏବେ ଟାଇମ ନୁହେଁ, ସେଇଟା ଯଦି ତୁମେ ଏବେ ପଢିବ ନି ତେବେ 15 ଦିନ ଆଗରୁ ଏକ୍ଜାମ ଆଗରୁ ବସି କରିବ, ସେଟା ମାନେ ଭ୍ୟାଲିଡ ବି କରିବା ଦରକାର ବି, କିନ୍ତୁ ଏବେ ତୁମ ପାଖରେ ଟାଇମ ଅଛି, ଏବେ ମନ କରେ କରେ ମନ ମାନେ ମନ ଖରାପ କରିବା ଟାଇମ ନାହିଁ, ଏବେ ଅଲରେଡି ତୁମ ପାଖରେ ଟାଇମ ଅଛି, ଏବେ ନୌକା ବୁଡି ନାହିଁ, ସେମିତି ନୁହେଁ ଆମେ କୋର୍ସରେ ଜଏନ ନକଲେ ତୁମେ ଆମକୁ କଣ୍ଟାକ୍ଟ କରିପାରିବ। ହଁ, ଜଏନ ଆଗରୁ ବି ଆମର ମାନେ ଆଗରୁ ତ ପିଲା ମୋ ସହ କେତେ ପିଲା ଏମିତି ଶହ ଶହ ପିଲା ମୋ ସହ କଣ୍ଟାକ୍ଟ କରନ୍ତି, କୋଉଠି ଜଏନ କରିବା କୋଉଟା ଭଲ ହବ କେମିତି ଇଏ କରିବ କିଛି ଅସୁବିଧା ନାହିଁ, ମୁଁ ବହୁତ ହି ଖୁସି ସେଥିରେ, ଆରାମସେ କଣ୍ଟାକ୍ଟ କର, କଥାବାର୍ତ୍ତା କର, ଆଉ ପ୍ରିପାରେସନ ମଜାର ପ୍ରିପାରେସନ କର, ବଢିଆସେ ପ୍ରିପାରେସନ, ଟେନସନ ନିଅନି, ଆରାମସେ ପ୍ରିପାରେସନ କର, ରିଲାକ୍ସ ହେଇକି, ଠିକ ଅଛି, ଧନ୍ୟବାଦ।